ଧରା ପଡ଼ିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଚୀନ ପାକିସ୍ତାନ ମିଛ। ଲୋକସଭାରେ ମିଛ ଭାଷଣ ମାରି ଫସିଗଲେ ରାହୁଲ। ଇତିହାସ ପଢ଼ାଇଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ବୁଧବାର ରାହୁଲ ଗାନ୍ଧୀ ଲୋକସଭାରେ ନିଜ ଅଭିଭାଷଣରେ କହିଥିଲେ ଯେ ମୋଦି ସରକାର ହିଁ ପାକିସ୍ତାନ ଏବଂ ଚୀନକୁ ଏକାଠି କରିଛନ୍ତି, ଯାହାର ଜବାବ ରଖିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର ଟ୍ୱିଟ୍ ଜରିଆରେ କଂଗ୍ରେସ ନେତାଙ୍କୁ ଇତିହାସର ପାଠ ପଢ଼ାଇଛନ୍ତି। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି 1963 ମସିହାରେ ପାକିସ୍ତାନ ବେଆଇନ ଭାବେ ସକ୍ସଗାମ୍ ଉପତ୍ୟକାକୁ ଚୀନ ହସ୍ତାନ୍ତର କରିଥିଲା। ବେଜିଂ 1970 ଦଶକରେ ପାକ୍ ଦେଇ କରାକୋରମ୍ ରାଜପଥ ନିର୍ମାଣ କରିଥିଲା। 1970 ଦଶକରୁ ଦୁଇ ଦେଶ ମଧ୍ୟ ଆଣବିକ ସହଯୋଗ କରିଥିଲେ। 2003 ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଆରମ୍ଭ ହୋଇଥିଲା। ତେଣୁ ନିଜକୁ ପଚାର, ସେତେବେଳେ ଚୀନ ଏବଂ ପାକିସ୍ତାନ ଦୂରରେ ଥିଲେ କି? ଜୟଶଙ୍କର ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଲେଖିଛନ୍ତି। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଏବେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନେକ ୟୁଜର କଂଗ୍ରେସ ଓ ରାହୁଲଙ୍କୁ ଇତିହାସର ପାଠ ପଢ଼ାଇବା ସହ ପାଲଟା ପ୍ରଶ୍ନ ବାଣ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।